କ'ଣ କରିବା? ଏଠି ଘରର ମାହୋଲ ହିଁ ଠିକ୍ ନାହିଁ। ଏଠି ଲୋକଙ୍କ ବ୍ୟବହାର, ତାଙ୍କ ଟିକେ ଟିକେ କଥାରେ ତାନା ମାରିବା, ଛୋଟ କଥାକୁ ବଡ଼ କରି କହିବା, ଏସବୁ ତ ଯେମିତି ଏତେ ଖରାପ ଲାଗେ। ସାରାଦିନ ଘରେ ରହିବ କେମିତି? ହେଲେ ରହିବାକୁ ତ ପଡ଼ିବ। ହେଲେ କେମିତି? ଆଜି ମୁଁ 5ଟା କଥା କହୁଛି, ଆପଣମାନେ ଆକୁ ମନ ଦେଇକି ଶୁଣନ୍ତୁ। ପ୍ରଥମତଃ ହେଲା, ସେମାନେ ଜାଣି ଶୁଣିକି କେବଳ ତୁମକୁ ଚିଡ଼େଇବା ପାଇଁକା ଏମିତି କରନ୍ତି। ଏମିତି କଥା କହିବେ, ସେଇଟାକୁ ତୁମେ ଭାବି ଭାବି ଯେମିତି ତୁମ ଦିନ ସାରା ବିତିଯିବ। ହେଲେ କ'ଣ କରିବା? ତାଙ୍କ ସହ ଲଢ଼ିବା କି ଯୁଦ୍ଧ କରିବା? ନା, ସେଥିରେ ଆମର ସମୟ ନଷ୍ଟ, ଏନର୍ଜି ବି ନଷ୍ଟ ହେବ। ଏମିତିରେ ତାଙ୍କର ବି ତ ଏଇଆ ଇଚ୍ଛା ନା ଯେ ଯୁଦ୍ଧ କରିବା, ଲଢ଼େଇ ହଉ, ଯେଉଁ ପାଇଁ ସେ ତୁମକୁ ହିଁ ଦାୟୀ କରିବେ। ତ ସେ ସିଚୁଏସନ୍ରେ କ'ଣ କରିବା? ସେ ଯାହା ବି କହିଦିଅନ୍ତୁ, ତୁମ କାନକୁ ବନ୍ଦ କରିଦିଅ। କାନକୁ କେମିତି ବନ୍ଦ କରିବ? କାନରେ ତୁଳା ଦେଇଦିଅ। କିଏ କେଉଁ କୋଣରେ ତୁମ କଥା କ'ଣ କହୁଛି ତାକୁ କାନେଇବା ବନ୍ଦ କରିଦିଅ। କବାଟ ହିଁ ବନ୍ଦ କରିଦିଅ। ମୋ ପାଇଁ କ'ଣ ଦରକାର, ମୋର କ୍ୟାରିୟର ପାଇଁ କ'ଣ ଦରକାର, ମୋ ଫ୍ୟୁଚର ବେଟର କେମିତି କରିବି, ସେଥିରେ ଧ୍ୟାନ ଦିଅ। ଆଉ କିଛି ପିଲା ଅଛନ୍ତି ଯାହାର ପଢ଼ିଲା ବେଳେ ମନ ଲାଗୁନି, କାହିଁକି ନା ଘରେ ସେତେବେଳେ ମ୍ୟାରେଜ୍ କଥା କହୁଛନ୍ତି। ଆରେ ଡାଇରେକ୍ଟ ମନା କର ନା ମୋର ଏବେ ମ୍ୟାରେଜ୍ କରିବାର ହିଁ ନାହିଁ, ମୁଁ ପାଠ ପଢ଼ିବି। ବୁଝି ହେଉଛି ନା? ବେଳେବେଳେ ପାଠ ପଢ଼ିଲା ବେଳେ ମ୍ୟାରେଜ୍ କଥା ବହୁତ ପ୍ରେସର କରେ, ଆମେ ପାଠ ହିଁ ପଢ଼ିପାରୁନୁ, ଏଇଟା ଠିକ୍ କଥା। ତ ସେଇଟାକୁ ବି ତୁମେ ନଜରଅନ୍ଦାଜ କର, ନହେଲେ ଡାଇରେକ୍ଟ ମୁହଁରେ ହିଁ କୁହ ଯେ ମୁଁ ପାଠ ପଢ଼ିବି, ଏବେ ଜବ୍ କରିବି, ତାପରେ ଯାଇ ମୁଁ ବାହା ହେବି। ତ ସେଥିରେ ଟେନସନ୍ ନେବାରେ କ'ଣ ଅଛି? ତାପରେ ହେଲା, ନିଜ କାମରେ ହିଁ ବ୍ୟସ୍ତ ରୁହ, ମସ୍ତ ରୁହ। ତୁମର ଅନ୍ୟ ପ୍ରତି ଥିବା କର୍ତ୍ତବ୍ୟ କର। ଯେଉଁ କାମ ତୁମର କୌଣସି କାମରେ ବାଧା ଦେଉନି, ସେ ସବୁ ଯାକ କର। ତାପରେ ବାକି ସମୟତିକ ନିଜ କାମ ପାଇଁ ୟୁଜ୍ କର। ପାଠ ପଢ଼, ସିଲେଇ କର, ବିଜନେସ୍ କର, କିଛି ବି କର। ତାପରେ ବି ଯଦି ଭାବୁଛ ସେ ଘରେ ରହି ହେଉନି, ମାହୋଲ ଏତେ ଖରାପ, ତାହେଲେ ନିଜ ଫ୍ୟୁଚର ଉପରେ ଧ୍ୟାନ ଦିଅ। ଯେଉଁଟା ଘରୁ ବାହାରିବାର ସୁଯୋଗ ଦେଉଥିବ, ସେଇ ଜବ୍ କି ସେଇ ବିଜନେସ୍ କର। ସେସବୁରେ ମନ ନାହିଁ ତ କାମ ସାରିକି ପାର୍କ ଯାଅ, ମନ୍ଦିର ଯାଅ, କୁଆଡ଼େ ବି ଯାଅ, ଯେଉଁଠି ତୁମକୁ ଟିକେ ଭଲ ଫିଲ୍ ହେବ। ନିଜର ଚିନ୍ତାଧାରା ବି ଠିକ୍ ରଖ, ଯେମିତି ସମସ୍ତଙ୍କ ପାଇଁ ଭଲ କରିବାକୁ ଚେଷ୍ଟା କର। ଭଲ ଚିନ୍ତା କର, ନିଜ ପାଇଁ ବି ଭଲ ଚିନ୍ତା କର, ବିନା କିଛି ଏକ୍ସପେକ୍ଟେସନ୍ରେ। ହଁ, ଆମେ ବହୁ ଜଣ ଭାବୁ ଆମେ ତା ପାଇଁ ଭଲ ଚିନ୍ତା କରୁଛୁ, ଆମେ ତା ପାଇଁ ଭଲ କରୁଛୁ, ତ ସିଏ ବି ଆମ ପାଇଁ ଭଲ ଚିନ୍ତାଧାରା ରଖିବ, ଆମ ପଛରେ ବି ସେ ଭଲ ଗପିବ। ସେସବୁ ଏକ୍ସପେକ୍ଟେସନ୍ କରିବା, ସେସବୁ ଆଶା କରିବା ଦରକାର ନାହିଁ। ସେମାନେ ଆମ ବିଷୟରେ ଖରାପ ଗପନ୍ତୁ, ଯାହା କରନ୍ତୁ, କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିବା। ଆମେ ସମସ୍ତଙ୍କ ପାଇଁ ଭଲ ପ୍ରାର୍ଥନା କରିବା। ମୁଁ ଭଲ, ମୋତେ ଭଲ ମିଳିବା ଦରକାର, ଏସବୁ କିଛି ଦରକାର ନାହିଁ। ବୁଝି ହେଉଛି ନା? ତାପରେ ଆଉ ଗୋଟେ କଥା ହେଲା, କେବେ ବି ଫାଲତୁ କଥାରେ ରାଗିବା ଦରକାର ନାହିଁ। ସେମାନେ 100ଟା କଥା କହିବେ, ତୁମେ ଯଦି ଗୋଟେ କହିଦେବ ନା, ତୁମେ ସେଇଟା ଖରାପ ହେବ। ତାଠୁ ଭଲ ନିଜର କାମରେ ବ୍ୟସ୍ତ ରୁହ। ସେ 100ଟା କଥା କୁହନ୍ତୁ, ତୁମକୁ ଗୋଟିଏ ବି କଥା କହିବା ଦରକାର ନାହିଁ। କାହିଁକିନା ସେ ପଦେ କଥା କେତେବେଳେ ଯେ ତୁମର ଭୁଲ ହେଇଯିବ, କିନ୍ତୁ ତାଙ୍କର 100 ପଦ କଥା ଲୁଚି ରହିଯିବ। ସେଥିପାଇଁ ଭଉଣୀମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ନିଜ କାମ ନିଜେ କର, ନିଜ ଫ୍ୟୁଚର ନିଜେ ଚିନ୍ତା କର। ଆଉ ଯଦି ମୋ କଥା ତୁମ ମନକୁ ଛୁଇଁଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି। ଜୟ ଜଗନ୍ନାଥ।